ଆସନ୍ତୁ ଜାଣିବା ଅର୍ଜୁନକୁ ଯୁଦ୍ଧରେ କିଏ ପରାସ୍ତ କରିଥିଲା ବା ବଧ କରିଦେଇଥିଲା। ମହାଭାରତ ଯୁଦ୍ଧ ସରିଲା ପରେ ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ଅଶ୍ୱମେଧ ଯଜ୍ଞ ଆରମ୍ଭ କଲେ। ଅଶ୍ୱର ସୁରକ୍ଷାରେ ଅର୍ଜୁନ ଓ ଭୀମକୁ ଆଜ୍ଞା ଦେଲେ ଯୁଧିଷ୍ଠିର। କହିଲେ, ଏ ଅଶ୍ୱର ସୁରକ୍ଷା ଦାୟିତ୍ୱ ତୁମକୁ ଦେଲି। ବଡ଼ ଭାଇଙ୍କ ଆଜ୍ଞାରେ ଅଶ୍ୱ ପଛରେ ଗଲେ ଅର୍ଜୁନ ଓ ଭୀମ ଆଉ ହସ୍ତିନାପୁରର କିଛି ସେନା। ବହୁତ ରାଜ୍ୟକୁ ଗଲେ। ବହୁତ ରାଜା ହସ୍ତିନାପୁର ସହିତ ସନ୍ଧି କରିଦେଲେ। ଆଉ କିଛି ରାଜା ଅର୍ଜୁନକୁ ଡରିକି ସନ୍ଧି କରିଦେଲେ। କିଛି ଦିନ ପରେ ମଣିପୁର ରାଜ୍ୟରେ ପ୍ରବେଶ କଲା ଅଶ୍ୱ। ମଣିପୁରର ରାଜାଙ୍କ ଝିଅ ସହ ଝିଅ ଚିତ୍ରାଙ୍ଗନାଙ୍କ ସହିତ ଅର୍ଜୁନଙ୍କ ବିବାହ ହେଇଥିଲା ବହୁତ ଆଗରୁ। ଅର୍ଜୁନଙ୍କ ଅଂଶରେ ଜନ୍ମ ନେଇଥିଲା ଗୋଟିଏ ପୁଅ ବବ୍ରୁବାହନ ବୋଲିକି। ବବ୍ରୁବାହନଙ୍କ ମାତା କହିଥିଲେ, ଚିତ୍ରାଙ୍ଗନା, ଯେବେ ତୁମେ ଅର୍ଜୁନକୁ ହରାଇଦେବ ବା ପରାସ୍ତ କରିଦେବ, ତେବେ କହିବି ତୁମର ବାପା ବା ପିତା କିଏ। ବବ୍ରୁବାହନ ଜାଣିବାକୁ ପାଇଲା ଅର୍ଜୁନ ମଣିପୁରକୁ ଆସିଛି। ବବ୍ରୁବାହନ ଗଲା, ଅଶ୍ୱକୁ ଚୁରାଇ ନେଲା। ପ୍ରଥମେ ଭୀମ ଖୋଜି ଖୋଜି ଗଲା ଅଶ୍ୱକୁ, ଦେଖିଲା ଗଛରେ ବାନ୍ଧା ହେଇଛି। ଏଠି ବବ୍ରୁବାହନ ବି ଥିଲା। ଭୀମ ସହ ବବ୍ରୁବାହନ ସହିତ ଯୁଦ୍ଧ ହେଲା। ବହୁତ ସମୟ ଯାଏଁ ଯୁଦ୍ଧ ହେଲା। ଯୁଦ୍ଧରେ ଭୀମସେନ ପରାସ୍ତ ହେଇଗଲେ ବା ଅଚେତ ହେଇଗଲେ। ଭୀମସେନଙ୍କ ସେନାପତିକୁ କହିଲେ, ଯାଅ ଅର୍ଜୁନକୁ କହିଦିଅ ମୁଁ ଅର୍ଜୁନ ସହିତ ଯୁଦ୍ଧ କରିବାକୁ ଚାହୁଁଛି। ଅର୍ଜୁନ ପାଖକୁ ଗଲେ ସେନାପତି ତାଙ୍କର, କହିଲେ ଭୀମସେନକୁ ପରାସ୍ତ କରିଦେଲା ବବ୍ରୁବାହନ ବୋଲିକି ଗୋଟେ ବାଳକଟେ। ଏତିକି ଶୁଣି ଅଙ୍ଗରାଜ କର୍ଣ୍ଣଙ୍କ ପୁଅ ବି ସେଇଠି ଥିଲେ, ବୃଷକେତୁ। କାକାଶ୍ରୀ ଅର୍ଜୁନଙ୍କ ଆଜ୍ଞା ନେଇ ଗଲେ ଯୁଦ୍ଧ କରିବାକୁ। ବୃଷକେତୁ ଆଉ ବବ୍ରୁବାହନ ସହ ମଧ୍ୟରେ ଯୁଦ୍ଧ ହେଲା। ବୃଷକେତୁକୁ ବଧ କରିଦେଲେ ବବ୍ରୁବାହନ। ବୃଷକେତୁର ବଧ ଖବର ଶୁଣି ଅର୍ଜୁନ ବହୁତ ରାଗିଗଲେ। ଅର୍ଜୁନଙ୍କ ମଧ୍ୟ ଆଉ ବବ୍ରୁବାହନ ସହିତ ଯୁଦ୍ଧ ହେଲା। ଏମିତି ବହୁତ ଦିନ ଯୁଦ୍ଧ ହେଲା। ଅର୍ଜୁନକୁ ହରାଇବାଟା ଏତେ ସହଜ ନାହିଁ, ବବ୍ରୁବାହନ ଭାବିଲା। ଏହି ସମୟରେ ମାତା ଗଙ୍ଗା ଗୋଟିଏ ବାଣ ନେଇ ଆସିକିରି ବବ୍ରୁବାହନର ତୁଣ୍ଡରେ ରଖିଦେଲେ। କାମାକ୍ଷା ଦେବୀର ବାଣ। ବବ୍ରୁବାହନ କାମାକ୍ଷା ଦେବୀଙ୍କ ଶକ୍ତି ବାଣରେ ଅର୍ଜୁନକୁ ବଧ କରିଦେଲେ। ଅର୍ଜୁନଙ୍କ ବଧ ଖବର ଶୁଣି ହସ୍ତିନାପୁରରୁ ତାଙ୍କ ମାତା କୁନ୍ତି ଆସିଲେ କାନ୍ଦି କାନ୍ଦି। ଏପଟେ ଦ୍ୱାରିକାରୁ ଶ୍ରୀକୃଷ୍ଣ ଜାଣିନେଲେ ଅର୍ଜୁନଙ୍କ ବଧ ହୋଇସାରିଛି। ଶ୍ରୀକୃଷ୍ଣଙ୍କ ବି ଆସିଲେ। ବବ୍ରୁବାହନ ବହୁତ ଖୁସିରେ ମାତା ଚିତ୍ରାଙ୍ଗନାଙ୍କ ପାଖକୁ ଗଲେ। ବବ୍ରୁବାହନ କହିଲେ ତା ମାତାଙ୍କୁ, ମୁଁ ଅର୍ଜୁନକୁ ପରାସ୍ତ କରିଦେଇଛି ବା ବଧ କରିଦେଇଛି। ଏତିକି ଶୁଣି ଚିତ୍ରାଙ୍ଗନା କାନ୍ଦି କାନ୍ଦି ଆସିଲେ ଅର୍ଜୁନଙ୍କ ଶବ ପାଖକୁ। ଆରେ ପୁତ୍ର, ଏ କି ଅନର୍ଥ କରିଦେଲୁ? ତତେ ମୁଁ କହିଥିଲି ଅର୍ଜୁନକୁ ପରାସ୍ତ କରିବାକୁ, ବଧ କରିବାକୁ ନୁହେଁ। କହିଥିଲେ ଅର୍ଜୁନ ତୁମର କିଏ ଜାଣିଛ? ସିଏ ତୁମର ପିତା ଥିଲେ। ହସ୍ତିନାପୁରରୁ ମାତା କୁନ୍ତି କାନ୍ଦି କାନ୍ଦି ଆସିଲେ। ଯୁଧିଷ୍ଠିର ବି ଆସିଲେ। ଅର୍ଜୁନଙ୍କ ଶବ ପାଖରେ ବସି ମାତା କୁନ୍ତି କାନ୍ଦିଲେ ବା କ୍ରନ୍ଦନ କରିଲେ। ଆରେ ଭଗବାନ ଶ୍ରୀକୃଷ୍ଣ ବି ଆସିଲେ। ସେଇଠି ମାତା ଗଙ୍ଗା ପ୍ରକଟ ହୋଇ ହସି ହସି କହିଲେ, ମାତା କାମାକ୍ଷା ଦେବୀଙ୍କ ବାଣ ବବ୍ରୁବାହନର ତଣିରେ ମୁଁ ରଖିଥିଲି। ମୋ ପୁଅ ଭୀଷ୍ମକୁ ମାରିଥିଲା ଅର୍ଜୁନ। ଆଜି ସେଇଥିପାଇଁ ମୁଁ ବଦଲା ନେଇଗଲି ଅର୍ଜୁନ ଠାରୁ। ବାସୁଦେବ ଶ୍ରୀକୃଷ୍ଣ କହିଲେ ମାତା ଗଙ୍ଗାକୁ, ଭୀଷ୍ମ ନିଜେ ଚାହୁଁଥିଲା, ପାପରୁ ମୁକ୍ତି ହେବାକୁ ଚାହୁଁଥିଲା, ସେଥିପାଇଁ ଭୀଷ୍ମ ନିଜେ ନିଜେ ମୃତ୍ୟୁକୁ ସ୍ୱୀକାର କରିନେଲେ। ମାତା ଗଙ୍ଗା ଶ୍ରୀକୃଷ୍ଣଙ୍କ କଥା ଶୁଣି ଶାନ୍ତ ହୋଇଗଲେ। ଗଙ୍ଗା କହିଲେ, ଅର୍ଜୁନଙ୍କୁ ନାଗମଣି ହିଁ ବଞ୍ଚାଇ ପାରିବ। ଅର୍ଜୁନଙ୍କ ଆଉ ଗୋଟେ ପତ୍ନୀ ଥିଲେ ନାଗକନ୍ୟା ଉଲୁପି। ଉଲୁପିକୁ ଯାଇ ନାଗମଣି ମାଗିଲେ। ଚିତ୍ରାଙ୍ଗନା ଆଉ ବବ୍ରୁବାହନ ଯାଇଥିଲେ, ମାଗିଲେ ନାଗମଣି। ନାଗମଣି ନେଇ ଆସି ଅର୍ଜୁନକୁ ଶ୍ରୀକୃଷ୍ଣ ବଞ୍ଚାଇ ଦେଲେ ଆଉ ଅଙ୍ଗରାଜ କର୍ଣ୍ଣଙ୍କ ପୁଅକୁ ବି ଶ୍ରୀକୃଷ୍ଣ ବଞ୍ଚାଇ ଦେଲେ।